ନମସ୍କାର, ମୋ ନାମ ଶାଶ୍ୱତ ଆଚାର୍ଯ୍ୟ। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଭାଇ ଓ ଭଉଣୀମାନେ, କଟକ ଜିଲ୍ଲାର ସତ୍ୟଭାମପୁର ଏକ ପଲ୍ଲୀ ଅଞ୍ଚଳ। ସେ ଗାଁରେ 1848 ମସିହା ଏପ୍ରିଲ 14 ତାରିଖରେ ଜନ୍ମ ହେଲେ ମଧୁବାବୁ। ତାଙ୍କର ଛୋଟବେଳର ନାମ ଥିଲା ଗୋବିନ୍ଦ ବଲ୍ଲଭ। ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ପାର୍ବତୀ ଦେବୀ। ଛୋଟବେଳୁ ଚଞ୍ଚଳ ମନରେ ଯେଉଁ ସବୁ କାମ କରିଥିଲେ, ତାହା ହେଉଛି ଓଡ଼ିଶାର ଗଠନର ମୂଳ ଭିତ୍ତିଭୂମି ତାହା ତିଆରିର ନମୁନା ସୃଷ୍ଟି କରୁଥିଲା। ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ମଧୁବାବୁଙ୍କୁ ଉତ୍କଳ ଗୌରବର ଉପାଧି ଦିଆଯାଇଥିଲା। ମଧୁବାବୁ କହିଲେ ଲୋକେ ବୁଝନ୍ତି। ପ୍ରଥମତଃ ସେ ଜଣେ ବିଚକ୍ଷଣ ଓକିଲ, ଦ୍ୱିତୀୟତଃ ସେ ଓଡ଼ିଶା ପ୍ରଦେଶର ଗଠନର ଜଣେ ମୁଖ୍ୟ ମହାନାୟକ। ଓଡ଼ିଶାର ଶିଳ୍ପ କ୍ଷେତ୍ର ପ୍ରତି ତାଙ୍କର ଅବଦାନ ପରିସୀମା ସମ୍ପର୍କରେ ହୁଏତ ଅଳ୍ପ ବହୁତ ଜାଣିଥିବା। ଆଦ୍ୟ ଅଧିବେଶନ ବେଳୁ ତାଳଚେର ରାଜାଙ୍କୁ କହି ଗୋଟିଏ ପ୍ରସ୍ତାବ ଦେଇଥିଲେ ସେ, ଏବଂ ସେ ପ୍ରସ୍ତାବଟି ହେଉଛି ଶିଳ୍ପୋନ୍ନତି ସଭାର ଗଠନ, ଉତ୍କଳୀୟ ମାନଙ୍କ ଭୌତିକ ବିକାଶ, ଉତ୍କଳର ଶୈଳ୍ପିକ ଅର୍ଥନୈତିକ ଅଭିବୃଦ୍ଧି ଏହାର ଥିଲା ଏହାର ଆଭିମୁଖ୍ୟ। 1881 ମସିହାରେ ସେ ବିଲାତରୁ ଓଡ଼ିଶାକୁ ଫେରିଥିଲେ। 1882 ମସିହାରେ ଉତ୍କଳ ସଭା ଆରମ୍ଭ କରିଥିଲେ। ଏହି ଉତ୍କଳ ସଭା ଏକ ମଞ୍ଚ, ଯେଉଁଠାରେ କି ସାମାଜିକ, ସାଂସ୍କୃତିକ, ରାଜନୈତିକ କଥା ଆଲୋଚନା କରାଯାଏ। 1892 ମସିହାରେ ଏକାଧିକ କ୍ରମେ ଓଡ଼ିଶାର ଗଠନର ପ୍ରତି ପ୍ରଚେଷ୍ଟା ଆରମ୍ଭ କରିଥିଲେ। 1893 ମସିହାରେ ଆର୍ଟ ସ୍କୁଲ ଆରମ୍ଭ କରିଥିଲେ। 1895 ମସିହାରେ କଟକର ଚାଉଳିଆ ଗଞ୍ଜଠାରେ ଉତ୍କଳ ଟ୍ୟାନେରୀ ତିଆରି କରିଥିଲେ। ସେ କହୁଥିଲେ ଯେ ଓଡ଼ିଶା କୃଷି କ୍ଷେତ୍ରର ବିକାଶ, ଯାହାକି ଯୋଡ଼ି ହେଉଛି ଗୋ ସମ୍ପଦ ସହ। ସେ ସବୁ ସମୟରେ ଓଡ଼ିଶା ଓଡ଼ିଆମାନଙ୍କୁ ଏକଜୁଟ କରିବାକୁ ଚାହୁଁଥିଲେ। ଓଡ଼ିଶାକୁ ସ୍ୱପ୍ନର ସ୍ୱତନ୍ତ୍ର ରୂପେ ଗଢ଼ିବାକୁ ତାଙ୍କର ସ୍ୱପ୍ନ। ଜାତିର ଇତିହାସ ଜାତିର ନିର୍ଜିର, ତହୁଁ ବହିଛି ସଦା ଜାତିର ପ୍ରାଣଧାର, ସେଧାରରୁ ନୀର ନଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ସତରେ ତାଙ୍କର ଚେଷ୍ଟା, ନିଷ୍ଠା ଓ ନିଃସ୍ୱାର୍ଥପର ଭାବନା ତାଙ୍କୁ ନୂତନ ପରିଚୟ ପ୍ରଦାନ କରିଛି। ଓଡ଼ିଶା ପ୍ରତି ତାଙ୍କର ଅବଦାନ ପ୍ରଶଂସନୀୟ ଓ ଶିକ୍ଷଣୀୟ ମଧ୍ୟ। ତାଙ୍କର ଏହି ବକ୍ତବ୍ୟ ପାଇଁ, ତାଙ୍କର ଏହି ମହାନ ବ୍ୟକ୍ତି ବକ୍ତବ୍ୟ ପାଇଁ ମୁଁ ତାଙ୍କ ଆଗରେ ଆମେ ନତମସ୍ତକ। ଏଇ ଏତିକି କହି ମୁଁ ମୋ ନିଜ ବକ୍ତବ୍ୟ ଶେଷ କରୁଛି। କିଛି ତ୍ରୁଟି ଥିଲେ ମତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ପ୍ରଣାମ। Very good.